ଆଜ୍ଞା ନମସ୍କାର। ମୁଁ ଆଜି ମୋର ଏଇ ଓଡିଆ ବ୍ଲଗ ରେ ଆପଣ ମାନଙ୍କୁ ୱେଲକମ କରୁଛି। ଆଉ ଆଜି ଆମର ଦେଖନ୍ତୁ ପୁରା ମାନେ ବର୍ଷା ପାଗରେ ବି ଧାନ ରୁଆ ଚାଷ ଚାଲିଛି। ଆଉ ବିଲରେ ଆମର ସେଠି ଦେଖନ୍ତୁ ମାନେ ଯୋଉମାନେ ଆସିଛନ୍ତି ଲେବର ମାନେ ଆମ ଗାଁ ଲୋକ ସେମାନେ ଏଠି ରୋଉଛନ୍ତି ଧାନ। ଆଉ ଆଜି ସକାଳୁ ହେଲା କି ଟିକେ ମାନେ ବର୍ଷା ହେଇଥିଲା। ତଥାପି କି କିନ୍ତୁ ବର୍ଷାରେ ଆମେ ଭାବୁଥିଲୁ ଲୋକମାନେ ଆସିବେନି କିନ୍ତୁ ଆସିକି ଆମର ଯୋଉଟା ମାନେ ଆଉ କିଛି ମାନେ ଡିସକଣ୍ଟିନ୍ୟୁ କାଲି କରିକି ଯାଇଥିଲେ ଖେଣ୍ଡିଆ କରିକି ଯାଇଥିଲେ ତ ସେଇଟା ଆସିକି ଆଜି ରୋଉଛନ୍ତି। ଏମିତି କିଛି ରହିଛି ଆଜିର ଏଇ ବ୍ଲଗ ଟି। ଆଉ ଆମ ବିଲ ମୁଁ ଆପଣ ମାନଙ୍କୁ ଦେଖଉଛି ଦେଖନ୍ତୁ। ଏଇ ଦିଟାକ ଏଇଠି ବିଲ ଏଇଟା ଆମର ମାନେ ଆଜି କାଲି ସେଟା ସରିଯାଇଥିଲା ଏଟା ଆଜି ଆମର ବଡ ବାପା ଘର ତାଙ୍କ ବିଲ ଟା ରୁଆ ହଉଛି। ଆଉ ଚାଷ ବହୁତ ମଧ୍ୟ ଭଲ ବର୍ଷ ହବ ବୋଲି ସବୁ ଚାଷୀ ଭାଇ ମାନେ ଆଶା କରିଛନ୍ତି। ଦେଖନ୍ତୁ ବିଲ ଏମିତି କିଛି ଦେଖା ଯାଉଛି। ଆଉ ଆପଣ ମାନଙ୍କ ଅଞ୍ଚଳରେ ଚାଷ ସରିଲାଣି କି ନାଇଁ ଆପଣ ମାନେ ନିହାତି ଜଣେଇବେ କମେଣ୍ଟରେ ମତେ। ଆଉ ଦେଖନ୍ତୁ ବହୁତ ବଢିଆ ପୁରା ପୁରି ମାନେ ଚାଷ ସବୁଆଡେ ଓଭରଅଲ କମ୍ପ୍ଲିଟ ହେଇ ସାରିଲାଣି। ଆଉ ତ ଏମିତି ଚାଷ ଚାଲିଛି। ଆଉ ବର୍ଷା ଆଜ୍ଞା ମାନେ ମଝିରେ 2-3 ଦିନ ବର୍ଷା ହେଇନଥିଲା ସବୁ ଜମି ସବୁ ଟିକେ ପାଣି ଯେତିକି ଥିଲା ସବୁ ଶୁଖି ଯାଇଥିଲା। ଆଉ ବର୍ତ୍ତମାନ ବର୍ଷା ମଧ୍ୟ ଠିକ ଠାକ ହଉଛି। ଆଉ ଚାଷ ମଧ୍ୟ ଠିକ ଠାକ ଚାଲିଛି। ସବୁ ଯୋଉଗୁଡା ସବୁ ଯେତିକି ମାନେ ଗହିର ଜମି ଯେତିକି ଥିଲା ଆମ ଗାଁ ରେ ପାଖାପାଖି 95% ଚାଷ ଆମ ଅଞ୍ଚଳରେ ସରିଗଲାଣି। ବର୍ତ୍ତମାନ ଏଇ ସବୁ ଯୋଉଟା ସବୁ କେନାଲ ଡ୍ୟାମ ଉପରେ ଡିପେଣ୍ଡେଣ୍ଟ ଯୋଉ ଜମି ଗୁଡା ବର୍ତ୍ତମାନ ଏଗୁଡା ଚାଷ ଚାଲିଛି। ଆଉ ଇଏ ମଧ୍ୟ ଆଉ କିଛି ଦିନ ଭିତରେ ଆଜ୍ଞା ସରିଯିବ। ଆଉ 1 month ୟା 2 month ରେ 1 month କହୁଛି ସରି। ଆଉ 10 ଦିନ କିମ୍ବା 15 ଦିନ ଭିତରେ ହାଫ ମନ୍ଥ ଭିତରେ ଇଏ ସରିଯିବ ଆଜ୍ଞା। ଆଉ ମୁଁ ଆପଣ ମାନଙ୍କୁ ସରିଲା ପରେ ଦେଖେଇବି ପୁରା ପୁରି କେମିତି କଣ ହଉଛି ଧାନ ଯେବେ ବାହାରିବ ତାର ବି ବ୍ଲଗ ଦେଖେଇବି। ଆଉ ଆପଣ ମାନେ ଆମ ଚ୍ୟାନେଲ ସହିତ ଯୋଡି ହେବା ପାଇଁ ଆମ ଫେସବୁକ ପେଜରେ ଯଦି ଆମକୁ ଦେଖୁଛନ୍ତି ଆମ ଫେସବୁକ ପେଜ କୁ ଫଲୋ କରନ୍ତୁ। ଆଉ ୟୁଟ୍ୟୁବରେ ଯଦି ଦେଖୁଛନ୍ତି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରନ୍ତୁ। ରହିଲି ଆଜ୍ଞା ଜୟ ଜଗନ୍ନାଥ।